ହାଏ ଫ୍ରେଣ୍ଡସ୍, ନମସ୍କାର। ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ, ଜାଣିପାରିବେ ସନ୍ଧ୍ୟାରେ କ'ଣ ହେଲା। ପତିଦେବ କହିଲେ, ଚାଲ ଆଜି ଟିକେ ସପିଂ କରିବା। ମୁଁ କହିଲି, ହଉ ଠିକ୍ ଅଛି। ଯେହେତୁ ମୋ ପତିଦେବ କହୁଛନ୍ତି, ମୁଁ ପୁଣି ମନା କରିବି ସପିଂ ପାଇଁକି? ସପିଂରେ ପତିଦେବରେ ମୋର ପ୍ରଥମେ ବିଶାଲ ଗଲୁ। ବିଶାଲ ସେଠି ଯାଇକି ଦେଖିଲୁ, ବହୁତ ସୁନ୍ଦର ସୁନ୍ଦର ସୋ ଥିଲା। ଏଠି ଆମର କିଛି ସୋ ଆଣିବାର ଥିଲା, ସୋ ନେଇକି ଆସିଲୁ। ଆଉ ବହୁତ ସୁନ୍ଦର ଟେଡ଼ି ଥିଲା। ଘର ପାଇଁ ବି ଆମର କିଛି ଜିନିଷ କିଣିବାର ଥିଲା ବିଶାଲରେ, ସେ ଜିନିଷପତ୍ର ଟିକେ କିଣିଲୁ। କିଣାକିଣି କରିସାରିଲା ପରେ ପତିଦେବ ତାଙ୍କର ପେମେଣ୍ଟ କଲେ କାଉଣ୍ଟରରେ। ପେମେଣ୍ଟ କରିସାରିଲା ପରେ ତାପରେ ଆମେ ବାହାରିଲୁ। ବାହାରିବା ବାଟରେ ଆସିବା ସମୟରେ ପତିଦେବ କହିଲେ କି ଚାଲ ଟିକେ ପତଞ୍ଜଳି ସପ୍ ଯିବା। ମୁଁ କେବେ ବି ସୁନ୍ଦରଗଡ଼ ପତଞ୍ଜଳି ସପ୍ ଦେଖିନଥିଲି। ଏଇଟା ମୋର ଫାଷ୍ଟ ପତଞ୍ଜଳି ସପ୍ରେ ଯାଇଥିଲି। ସେଠି ଯାଇକି ଦେଖିଲି କି ସବୁ କିଛି ନ୍ୟାଚୁରାଲ୍ ଜିନିଷ ଗୁଡ଼ା ଥିଲା ପତଞ୍ଜଳି ସପ୍ରେ। ସେଠି ଆମର କିଛି ଜିନିଷଟା କିଣିବା, କିଛିଟା ଜିନିଷ କିଣିବାର ଥିଲା ପତଞ୍ଜଳି ସପ୍ରେ। ଜିନିଷ କିଛି କିଣାକିଣି କଲୁ ସେଠି ପତଞ୍ଜଳି ସପ୍ରେ। କିଣି ସାରିଲା ପରେ ସେଠି ପେମେଣ୍ଟ କଲୁ। ପେମେଣ୍ଟ କରି ତାପରେ ଆସିଲୁ। ଆସିଲା ପରେ ପୁଣି କହିଲେ, ଚାଲ ରିଲାଏନ୍ସ ଯିବା। ତାପରେ ପୁଣି ବାଟରେ ଆମେ ଏମିତି ମଜାମସ୍ତି କରି ଆସୁଥିଲୁ। ଆସୁ ଆସୁ ପୁଣି ଆମେ ରିଲାଏନ୍ସ ଗଲୁ। ବାପରେ, ମାନେ ଖାଲି ପ୍ରଥମେ କହିଲେ କି ଚାଲ ସପିଂ କରିବା, ସପିଂ କରିକି ପୁଣି ବିଶାଲ, ବିଶାଲ ପତଞ୍ଜଳି ସପ୍, ପୁଣି ପତଞ୍ଜଳି ସପ୍ରେ ରିଲାଏନ୍ସ। ଏତେ ଆଜି ପୁରା ସନ୍ଧ୍ୟାରେ ପୁରା ବୁଲିଲି ପ୍ରଭୁ, ଏତେ ଯେ ମାନେ ବୁଲାବୁଲି। ତାପରେ ସେଠି ରିଲାଏନ୍ସରେ ବି ଜିନିଷ କିଛି ଆମର କିଣା ହେଲା, ଆଇସ୍କ୍ରିମ୍। ମାନେ ରିଲାଏନ୍ସ ଯାଉଛି, ପୁଣି ଆଇସ୍କ୍ରିମ୍ ଆଣିବି? ରିଲାଏନ୍ସରେ ପ୍ରଥମେ ଆଇସ୍କ୍ରିମ୍ ଟିକେ ସବୁ କିଣାକିଣି କଲୁ। କିଣିକି ସାରିଲା ପରେ ପତିଦେବ ପେମେଣ୍ଟ କରିକି ପୁଣି ବିଲ୍ ନେଇକି ଆସିଲେ। ଆସିବା ସମୟରେ ବାଟରେ ତାପରେ ପତିଦେବ କହିଲେ, ଚାଲ ଆଜି ତୁମେ ଯାହା କହିବ ତାହା ଖାଇବା। ମୁଁ କହିଲି, ଏତେ ତ ଗରମ ହେଉଛି, କ'ଣ ଖାଇବା? ସେଠି ପତିଦେବ କହିଲେ, ଚାଲ ଟିକେ ଫାଲୁଦା ଖାଇବା। ସେଠୁ ଫାଲୁଦା ଟିକେ କିଣାକିଣି କରିକି ସେଠି ଖାଇଲୁ। ଖାଇବା ସରିଲା ପରେ ପତିଦେବ କହିଲେ, ଚାଲ ଏବେ ଗୃହ ଅବଗତେ ବାହାରିବା ଗୃହକୁ। ତାପରେ ବାଟରେ ଆମେ ଦୁଇ ଜଣ, ପତିଦେବଙ୍କର ମୋର, ଆସୁ ଆସୁ ରାତି 7:30-8 ହେଇଗଲା ପାଖାପାଖି। ବହୁତ ବୁଲାବୁଲି କଲୁ ନା ଆଜି ସପିଂରେ କରିକି। ତାପରେ ଘରକୁ ଫେରିଲୁ। ଘରକୁ ଆସିଲା ପରେ ପତିଦେବ କହିଲେ, ଚାଲ ମ୍ୟାଗି ଟିକେ ଖାଇବା। ପୁଣି ମ୍ୟାଗି ବନେଇକି ଖାଇଲୁ। ମ୍ୟାଗି ଖାଇସାରିଲା ପରେ ପୁଣି ନେକ୍ସଟ ଦେଖା ହେବ।